ତାଙ୍କର ସ୍ଥାନ କେହି ନେଇପାରିବେନି ଯେହେତୁ ଏଇ ଗୀତଟି ପ୍ରତ୍ୟେକ ଥର ରାକ୍ଷୀ ପୂର୍ଣ୍ଣିମା ଆସିଲେ ଏଇ ଗୀତ ବାଜେ ଆଉ ଏଇ ଗୀତରେ ସମସ୍ତେ ତାଙ୍କୁ ଆଉ ମୋତେ ମୀର ଭାଇଙ୍କୁ ମୋତେ ଏଇ ଗୀତରେ ଦେଖନ୍ତି ସେ କଥା ବି ଦେଇଥିଲେ ଯେ ନାହିଁ ଯେଉଁଠି ବି ଯାଆନ୍ତି ଅନୁ ମୋ ଭଉଣୀ ଆଗତ ଷ୍ଟେଜରେ ଚଢ଼ିଯା ଏ ସ୍ମୃତିକୁ ଆପଣମାନେ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି ଆମେ କଳାକାର ଆମେ ଅଭିନୟ କରୁ ଏଣ୍ଟରଟେନ୍ କରୁ ଆପଣଙ୍କୁ ହସାଉ ଆପଣଙ୍କୁ କାନ୍ଦୁ କିନ୍ତୁ ମୁଁ କହିବି ସେଇ ଯୋଉ କଳାକାର ହିସାବରେ ଆପଣମାନେ ଆପଣଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି ନା ସେଇଟା ବଡ କଥା ଡାଇଲଗ୍ କହିବି ଫିଲ୍ମ ଦେଖିଛ ସବୁ ପାଠ କେତେବେଳେ ପଢୁଛ ତାହେଲେ ଆରେ ଆମ ଛୁଆ ମାନେ ପୁରା ସ୍ମାର୍ଟ ଛୁଆ ପାଠ ବି ପଢୁଛନ୍ତି ପ୍ଲସ୍ ଫିଲ୍ମ ବି ଦେଖୁଛନ୍ତି ମାନେ ଆକୁ କହନ୍ତି ଆକ୍ଚୁଆଲି ମଲ୍ଟି ଟ୍ୟାଲେଣ୍ଟେଡ୍ ମୁଁ ପାଠ ବି ପଢୁଛି ମୁଁ ଏଣ୍ଟରଟେନମେଣ୍ଟ ତମେ କୋଉ ସିନେମା ଦେଖିଛ ସାବଧମା ଦେଖିଛ ରାକ୍ଷୀ ବାନ୍ଧିଲେ ରଖିବ ମନ ଭାଇ ତତେ ମୋର ରହିଲା ରାଣ କହିବନି କଥା ପଡ଼ିଏ ଟାଣ ଭାଇ ତତେ ମୋର ରହିଲା ରାଣ କହିବନି କଥା ପଡ଼ିଏ ଟାଣ ଝୁଣ୍ଟି ମୁଁ ପଡ଼ିଲେ ଯେତେବେଳେ ଭାଇ ଆସିଥିଲେ ମିହିର ଭାଇ ଆସିଥିଲେ ଯେତେବେଳେ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି ତାପରେ ସେ ତ ଯାଇଥିଲେ ସେଇଟା ତମେ ଜମାରେ ବନ୍ଧୁକ କରନି ମୁଁ ଠିକ ଅଛି ମୁଁ ବହୁତ ଭଲ ଅଛି ଦେଖୁନ ବହୁତ ଖୁସିରେ ଅଛି ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି ବହୁତ ଖୁସିରେ ରହିଛନ୍ତି ମୁଁ ଆସିବି ବହୁତ ଜଲ୍ଦି ଆସିବି ନାଇଁ ଭାଇ ମୋତେ କିଛି କଷ୍ଟ ହେଉନି କିନ୍ତୁ ତମେ ନା ମୁଁ ଆସିଲା ପରେ ଜମାରୁ ନିଜର ଯତ୍ନ ନେଉନ ତମେ ଦେଖିବ ତମେ ନିଜ ଅବସ୍ଥା ନିଜେ ଦେଖ ମୁଁ ନା ଭାଇ ଟିକେ ନା କେମିତି ପଡ଼ିଯାଇଥିଲି ଆଉ କିଛି ହେଇନି ମୁଁ କଥା ଦେଉଛି ଭାଇ ମୁଁ ଜଲ୍ଦି ଆସିବି ଓ ସିଏ ଯାଇଛନ୍ତି ଆସିବେ ମିଛରେ କନ୍ଦେଇ କୁହନ୍ତୁ ସତରେ କନ୍ଦେଇ ଦିଅନି ବହୁତ ଭଲ ପାଉ ତାଙ୍କୁ ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ ଇଣ୍ଡଷ୍ଟ୍ରିରେ ତାଙ୍କର ସ୍ଥାନ କେହି ନେଇପାରିବେନି ଯେହେତୁ ଏଇ ଗୀତଟି ପ୍ରତ୍ୟେକ ଥର ରାକ୍ଷୀ ପୂର୍ଣ୍ଣିମା ଆସିଲେ ଏଇ ଗୀତ ବାଜେ ଆଉ ଏଇ ଗୀତରେ ସମସ୍ତେ ତାଙ୍କୁ ଆଉ ମୋତେ ମୀର ଭାଇଙ୍କୁ ମୋତେ ଏଇ ଗୀତରେ ଦେଖନ୍ତି ସେ କଥା ବି ଦେଇଥିଲେ ଯେ ନାହିଁ ଯେଉଁଠି ବି ଯାଆନ୍ତି ଅନୁ ମୋ ଭଉଣୀ ଆଗତ ଷ୍ଟେଜରେ ଚଢ଼ିଯା ଏ ସ୍ମୃତିକୁ ଆପଣମାନେ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି ଆମେ କଳାକାର ଆମେ ଅଭିନୟ କରୁ ଏଣ୍ଟରଟେନ୍ କରୁ ଆପଣଙ୍କୁ ହସାଉ ଆପଣଙ୍କୁ କାନ୍ଦୁ କିନ୍ତୁ ମୁଁ କହିବି ସେଇ ଯେଉଁ କଳାକାର ହିସାବରେ ଆପଣମାନେ ଆପଣଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି ନା ସେଇଟା ବଡ଼ କଥା ଛୁଆମାନେ ଯେଉଁ ଭଲ ପାଇବା ଦେଇଛନ୍ତି ବହୁତ ବହୁତ ଆଭାରୀ ମୁଁ ଭଗବାନ ବହୁତ ସୁସ୍ଥ ବହୁତ ଖୁସିରେ ରଖନ୍ତୁ ଆଉ ଟିଚର୍ସମାନଙ୍କୁ କହିବି ଯେ ଥ୍ୟାଙ୍କ ୟୁ ତାଙ୍କର ଏତେ ସୁନ୍ଦର କେୟାର ନେଉଛନ୍ତି ତାଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଶିଖାଉଛନ୍ତି ଥ୍ୟାଙ୍କ ୟୁ ଭେରି ମଚ୍ ଆଇ ଆମ୍ ରିଏଲି ବ୍ଲେସ୍ଡ ମୁଁ ଆଜି